ନମସ୍କାର ଆଜିର ସଭାକୁ ଆପଣ ମାନଙ୍କୁ ସ୍ଵାଗତ କରୁଛୁ ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣ ମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବ ସପ୍ତାହର ସଂଖ୍ୟା ଅନୁସାରେ ଚିତ୍ର ତିଆରି କରି ମିଶନ ପ୍ରଶ୍ନକୁ ସମାଧାନ କରିବା କାର୍ଯ୍ୟ ଫର୍ଦ୍ଦ ତଥା ଖେଳ ମାଧ୍ୟମରେ ଶିଖିବା ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ ଏବେ ସାଥିରେ ଆଣିଥିବା କାର୍ଯ୍ୟ ଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ କରନ୍ତୁ ଚାଲନ୍ତୁ ଆଗାମୀ ଗତିବିଧି କରିବା ଯାହାର ନାମ ହେଉଛି ନିଜେ କହି ଦେଖିବା ମା ମାନଙ୍କୁ ଦୁଇ ଦୁଇ ଜଣ ଲେଖାଏଁ ଦଳ କରି ବସାନ୍ତୁ ମୋବାଇଲ ସ୍କ୍ରିନ ଉପରେ ଦେଖାଯାଉଥିବା ଅନୁସାରେ କୌଣସି ଗୋଟିଏ ଚିତ୍ର ନେଇ ତାକୁ ଆଠରୁ ଦଶ ଖଣ୍ଡ କରନ୍ତୁ କୋଡିଏ ସେକେଣ୍ଡର ଟାଇମର ଦିଅନ୍ତୁ ଯେଉଁ ଦଳ ସବୁଠାରୁ ପ୍ରଥମେ ଚିତ୍ର ଖଣ୍ଡ ଗୁଡ଼ିକ ଯୋଡ଼ି ଚିତ୍ରକୁ ପୂରା କରିବେ ସେହି ଦଳ ବିଜେତା ଘୋଷିତ ହେବେ ଏହି ଖେଳଟିକୁ ସବୁ ମା ମାନେ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ଆଶା କରୁଛୁ କି ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ ଚାଲନ୍ତୁ ଆଗାମୀ ଗତିବିଧି କରିବା ଯାହାର ନାମ ହେଉଛି କିଛି ନୂଆ ଶିଖିବା ଆଖି ପାଇଁ ଚଷମା ଆବଶ୍ୟକ ବୋଲି ଘରେ ଆମେ ଏହାକୁ କିପରି ଜାଣିପାରିବା ପିଲାମାନେ ଆଖିରେ ସମସ୍ୟା ବିଷୟରେ କେବେ ବି କହିପାରନ୍ତି ନାହିଁ ଏମିତି କେଉଁ ଲକ୍ଷଣ ଅଛି ଯାହା ଦ୍ଵାରା ଆମେ ଜାଣିପାରିବା ଯେ ପିଲାମାନଙ୍କର ଆଖିରେ ସମସ୍ୟା ଅଛି ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା ପିଲାମାନଙ୍କ ଠାରେ ଦେଖାଯାଉଥିବା ଆଖିରେ ସମସ୍ୟା ଆଶା କରୁଛୁ ଏହି ଭିଡିଓରୁ ସବୁ ମା ମାନେ ଉପକୃତ ହୋଇଥିବେ ଚାଲନ୍ତୁ ଆଗାମୀ ଗତିବିଧି କରିବା ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ଵାରା କରାନ୍ତୁ ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ ପିଲାମାନଙ୍କୁ ଚିତ୍ର ସାହାଯ୍ୟରେ ଫେଡ଼ାଣ କରିବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟ ଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ କଣ ପିଲାମାନେ ଏହି କାର୍ଯ୍ୟ ଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ ସେଇ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ ଧନ୍ୟବାଦ